ସେ କଲେଜ କଥା ଆଉ ମତେ ଆଉ କହ ନା ଲୋ ପେଚି। ଭଲ କଲେଜ ପାଇଥିଲେ ପ୍ଲସ୍ ଟୁ 2 ବର୍ଷ, ପ୍ଲସ୍ ଥ୍ରୀ 3 ବର୍ଷ, 5 ବର୍ଷ କାଳ ଖାଲି ବିୟୁଟି ପାର୍ଲର, ଗୁପୁଚୁପ, ଦହିବରା, ଚାଟ ପଛରେ ପଇସା ଢଳା ହବ, 4G ସିମ୍ରେ ଜିଓ ରିଚାର୍ଜ ହବ, ହ୍ୱାଟ୍ସଆପ୍ରେ ହାଇ ବାଏ ଲଭ୍ ୟୁ ମିସ୍ ୟୁ ହାତ କଟାକଟି, ମୋ ସୋ ପଡ଼ିଆରେ ସନ୍ଧ୍ୟାବେଳେ ମିଳାମିଳି କୋଳାକୋଳି, ମନ ଦିଆନିଆ କେତେ ରମ୍ପା ରମ୍ପି କାମୁଡ଼ା କାମୁଡ଼ି ଚାଲିବ, କଲେଜ ପାଖ ମନ୍ଦିରରେ ସିନ୍ଦୁର ଦିଆନିଆ, କଥା ତ ଅଦବା ନବା ସବୁ ଚାଲିବ। ଆଉ ପ୍ଲସ୍ ଥ୍ରୀ ସରିଗଲେ ନିଜ ଚେହେରାରେ ଧୂଳି ଝାଡ଼ିଦେଇ ସ୍ନୋ ପାଉଣ୍ଡର ମାରିଦେଇ ପୁଣି ସଜେଇ ହେଇ କେଉଁ ଏକ ସରକାରୀ ଚାକିରିଆ, କି କେଉଁ ଆର୍ମିବାଲା, କି କେଉଁ ପୋଲିସ, କାହାକୁ ଗୋଟେ ଧକି ମାଷ୍ଟର, କାହାକୁ ଗୋଟେ ପାଲରେ ପକେଇଦେଇ ପୁରୁଣା ସିନ୍ଦୁରକୁ ପୋଛି ଦେଇକି ନୂଆ ସିନ୍ଦୁର ମାରିଦେଇକି ମଥାରେ ଉଡ଼ାଣା ଦେବି, ଶାଶୁଘର ଚାଲିଯିବି। ତମର ଶୁଣା କାର୍ଯ୍ୟକ୍ରମ ହେଉଛି ଏଇଆ। ଯେତେ ଭଲ କଲେଜ, ଯେତେ ବଡ଼ କଲେଜ, ସେତେ ସୁନ୍ଦରିଆ ସୁନ୍ଦରିଆ ଟୁକା, ତେଣୁ ଟେନସନ୍ ନାହିଁ। ସେଇଥିପାଇଁ କ'ଣ ନା ଆମର ମାର୍କେଟ କମିଗଲେ ଆମେ ଭଲ କଲେଜରେ ପଢ଼ିଥାନ୍ତୁ, ସରକାର ଆମକୁ ଧୋକା ଦେଲା। ଲାଟିନ ଭିତରେ ତମେ ମନେ ପଡ଼ ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ, ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ, ହଁ ଆମେ ତ ଗରିବ ତମେ ଯା କରିବ। ମନ ଆରି ବହୁତ ଖୁସି ଯାଉଛି, ଦି ବ୍ୟାଗ ମାରିଦେଇକି ଆଜି ଶୁଣା ମେଟ୍ରିକ ରେଜଲ୍ଟ ବାହାରିଛି, 621 ମାର୍କ ମୋର ଅଛି, ମୁଁ ଫାର୍ଷ୍ଟ କ୍ଲାସ ଉପରେ ମାର୍କ ରଖିଛି, ସନ୍ଧ୍ୟାବେଳକୁ ଆଜି ଘର କଥାରେ ମଟନ ହବ। ଏ ସୋନା ତୋର କେତେ ମାର୍କ ରହିଲା ରେ? ମୋର ପରା 621 ମାର୍କ ରହିଲା, କେତେ ମାର୍କ ରହିଲା କ'ଣ ପଚାରୁଛୁ? ନମସ୍କାର ଟେ ପକା ମୋତେ ବେ, ସବୁ ତ 600 ମାର୍କ, ତୋର 621 ରହିଲା କେତେବେଳେ? ବେଟା 126 ମାର୍କ ଅଛି କହିଲା, 100 621 ବେ, ସେ ଯେତିକି ଥାଉ, ମୋର ପାସ୍ କରିଯାଇଛି ଗଲା, ତୋର ହେଣିକି ତାର 621 ରହୁ କି 126 ରହୁ, ଆଜି ଖାସି କଟିବ ମାନେ କଟିବ, ଆଜି ଖାସି କଟିବ, କାଲି ସଳା ଟିକେଟ୍ କାଟିବି ବେଙ୍ଗଲୋର। ଏଇ ର ତୁ ତ ସଳା ଦିନେ ମୋତେ ପଚାରୁନି, ଦିନେ କଥାବାର୍ତ୍ତା ବି କହୁନି, ଆଜି ସୋନା କେତେ ମାର୍କ ରହିଲା କ'ଣ କଥା କ'ଣ କିଲୋ ପେଚି, ଆଜି ତୋର କେତେ ରହିଛି କିଲୋ? ହେ ସେ କଥା ଗୁଡ଼ା କହ ନା ରେ ସୋନା, ମୋର 450 ରହିଲା, ବହୁତ କମିଗଲା। ମୋର ସାଙ୍ଗ ସୁଜାତାର 500 ମାର୍କ ରହିଛି, ସେଥିପାଇଁ ମନ ଦୁଃଖ, ଘରକୁ ଗଲେ କ'ଣ କହିବେ ସବୁ, ଆମେ ପଇସା ଖର୍ଚ୍ଚ କରି ପ୍ରାଇଭେଟରେ ପଢ଼ି 450 ମାର୍କ ରଖିମୁ, ଗଦିମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ି ଅଣ୍ଡା ଡାଲି ଛତୁଆ ସବୁ ଖାଇକି 500 ମାର୍କ ରଖିବେ, କେମିତି ଧର୍ମ ସହିବ କହିଲ? ଲୋ ତୋ ପରୀକ୍ଷା 450 ମାର୍କ ଥିଲେ ମୋ ପରୀକ୍ଷା 4 ପିଲା ପାସ୍ କରିଥାନ୍ତି। ଲୋ ତୁ ଯେଉଁ କହୁନୁ ମୋର ମାର୍କ କମିଗଲା, ତୁ ସା 500 ମାର୍କ ରଖିଥିଲେ ଭାରତର କେଉଁ ରାଷ୍ଟ୍ରପତି ହେଇଯାଇଥାନ୍ତୁ, ମୋର 126 ମାର୍କ ଅଛି ବହୁତ, ମୁଁ ଯାଇ ଯାଇକି ସେଇ ସୁରତ ନହେଲେ ବାଙ୍ଗାଲୋର, ଅଧିକା ମାର୍କ ମୋର କେଉଁ ଆଳରେ ପଶିବ ଯେ, ରାଜ୍ୟ ସରକାର କେଉଁ ଏତେ ଚାକିରି ଗୁଡ଼ା ଆମ ପାଇଁ ଏଠି ଥୋଇ ଦେଇଛନ୍ତି, ମୋ ମାର୍କ କମିଗଲା ଭାରି ମନ ଦୁଃଖ କରିବି ଆଉ। ଆମେ ପ୍ରାଇଭେଟ ସ୍କୁଲରେ ପରିଶ୍ରମ କରି ଯେତିକି ରଖିଲୁ, ସରକାରୀ ସ୍କୁଲ ପିଲା ତାଠାରୁ ଅଧିକ ମାର୍କ ରଖିଲେ। ଆଲୋ ସେ ପେଚି, ଲୋ ସେ ସରକାରୀ ସ୍କୁଲ ହେଉ କି ପ୍ରାଇଭେଟ, ବିନା ଟିଉସନରେ ତମେ ସବୁ ଲତା ଜାତୀୟ ଗଛ ପରି ତଳେ ଘୁଷୁରିବ, ସେଇ ଟିଉସନ ମାଷ୍ଟର ଟିକେ ଟେକିକି ଧରିବାରୁ ତମେ ସବୁ ଉପରକୁ ଟିକେ ଟିକେ ଡଙ୍କ ହଉଛ, ଆଉ ଅଧିକା କ'ଣ ଫୁଟାଣି ମାରୁଛୁ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି କେତେ କେତେ ଲୋକ କେତେ କେତେ ବଡ଼ ବଡ଼ ହେଇଛନ୍ତି, ବର୍ତ୍ତମାନଙ୍କୁ ସିନା କିଛି ନାହିଁ, ପ୍ରାଇଭେଟରେ ପଢ଼ କି ଗଭର୍ଣ୍ଣମେଣ୍ଟରେ ପଢ଼, ଚାକିରି ବାକିରି ତ ନାହିଁ, ସୁରଟ ଯିବୁ ନହେଲେ ବାଙ୍ଗାଲୋର। ହେ ଭଲ ମାର୍କ ଟିକେ ଥିଲେ, ଭଲ କଲେଜ ଟିକେ ପାଇଥାନ୍ତି, ସେଠି ପଢ଼ିଥାନ୍ତି, ଏଇଆ ମୋର ଚିନ୍ତା କୂଳ ଉଜ୍ଜଳ କରିଥାନ୍ତି, ଘରର ପ୍ରଦୀପ ପୁରା ଉଜ୍ଜୀବିତ କରିଦେଇଥାନ୍ତି। ହଁ ସେ କଲେଜ କଥା ଆଉ ମୋତେ ଆଉ କହ ନା ଲୋ ପେଚି, ଭଲ କଲେଜ ପାଇଥିଲେ ପ୍ଲସ୍ ଟୁ 2 ବର୍ଷ, ପ୍ଲସ୍ ଥ୍ରୀ 3 ବର୍ଷ, 5 ବର୍ଷ କାଳ ଖାଲି ବିୟୁଟି ପାର୍ଲର, ଗୁପୁଚୁପ, ଦହିବରା, ଚାଟ ପଛରେ ପଇସା ଢଳା ହବ, 4G ସିମ୍ରେ ଜିଓ ରିଚାର୍ଜ ହବ, ହ୍ୱାଟ୍ସଆପ୍ରେ ହାଇ ବାଏ ଲଭ୍ ୟୁ ମିସ୍ ୟୁ ହାତ କଟାକଟି, ମୋ ସୋ ପଡ଼ିଆରେ ସନ୍ଧ୍ୟାବେଳେ ମିଳାମିଳି କୋଳାକୋଳି, ମନ ଦିଆନିଆ କେତେ ରମ୍ପା ରମ୍ପି କାମୁଡ଼ା କାମୁଡ଼ି ଚାଲିବ, କଲେଜ ପାଖ ମନ୍ଦିରରେ ସିନ୍ଦୁର ଦିଆନିଆ, କଥା ତ ଅଦବା ନବା ସବୁ ଚାଲିବ। ଆଉ ପ୍ଲସ୍ ଥ୍ରୀ ସରିଗଲେ ନିଜ ଚେହେରାରେ ଧୂଳି ଝାଡ଼ିଦେଇ ସ୍ନୋ ପାଉଣ୍ଡର ମାରିଦେଇ ପୁଣି ସଜେଇ ହେଇ କେଉଁ ଏକ ସରକାରୀ ଚାକିରିଆ, କି କେଉଁ ଆର୍ମିବାଲା, କି କେଉଁ ପୋଲିସ, କାହାକୁ ଗୋଟେ ଧକି ମାଷ୍ଟର, କାହାକୁ ଗୋଟେ ପାଲରେ ପକେଇଦେଇ ପୁରୁଣା ସିନ୍ଦୁରକୁ ପୋଛି ଦେଇକି ନୂଆ ସିନ୍ଦୁର ମାରିଦେଇକି ମଥାରେ ଉଡ଼ାଣା ଦେବି, ଶାଶୁଘର ଚାଲିଯିବି। ତମର ଶୁଣା କାର୍ଯ୍ୟକ୍ରମ ହେଉଛି ଏଇଆ। ଯେତେ ଭଲ କଲେଜ, ଯେତେ ବଡ଼ କଲେଜ, ସେତେ ସୁନ୍ଦରିଆ ସୁନ୍ଦରିଆ ଟୁକା, ତେଣୁ ଟେନସନ୍ ନାହିଁ। ସେଇଥିପାଇଁ କ'ଣ ନା ଆମର ମାର୍କ କମିଗଲେ ଆମେ ଭଲ କଲେଜରେ ପଢ଼ିଥାନ୍ତୁ, ସରକାର ଆମକୁ ଧୋକା ଦେଲା। ଏ ଯା ତୋର ସବୁବେଳେ ସେଇଭଳି କଥା, ନିଜେ ତ କିଛି କରିପାରିବୁନି ଜୀବନରେ, ସେଇ ଖାଲି ଝିଅ ସବୁ କ'ଣ କଲେ ତାକୁ ହିଁ ସବୁ ଦେଖିବୁ, ଆଉ ଆମ ବୟସରେ ଆମେ ଏମିତି କରନ୍ତୁନି, କିଛି କରିପାରିବିନି ମାନେ, ତୋ ଭଳି ଯନ୍ତ୍ର ଯଦି ମୋର ଥାଆନ୍ତା ଏତେବେଳକୁ ମୋର 14 ବୟଫ୍ରେଣ୍ଡ ଥାଆନ୍ତେ। ଲୋ
ମୁଁ ବାଙ୍ଗାଲୋର କିମ୍ବା ସୁରଟ ଯାଇଥାନ୍ତି ନିଲପେଚି, ଏଇଠି ବସି ଘର ଚଳାଉଥାନ୍ତି। ହଉ ଛାଡ଼ ସେ କଥା, ତୁ ଆଉ ଆଗକୁ ପଢ଼ିବୁ ନା ଏଇ ମେଟ୍ରିକରୁ ବନ୍ଦ। ପଢ଼ିକି କ'ଣ ହବ କ'ଣ, ଖାଲି ବେକାରରେ ମୁଁ ଏଠି ପଇସା ଖର୍ଚ୍ଚ କରିକିରି ପ୍ଲସ୍ ଟୁ ପୁଣି ପ୍ଲସ୍ ଥ୍ରୀ ପୁଣି ପ୍ଲସ୍ ଫୋର୍ ଗଲା ତ ମୋର ପଇସା ବାଞ୍ଝ ପଇସା ରହିଛି, ହବ କ'ଣ ବେ। ଆମ ଗାଁର ସେ ସନା ଭାଇ ବହୁତ ପାଠ ପଢ଼ିଛି, PhD କରିଛି, ଯାଇକି କମ୍ପାନୀରେ 12 ଘଣ୍ଟା ଖଟୁଛି, ପାଉଛି ମାସକୁ 15,700। ଆର ଗାଁର ପଦୁ ଭାଇ ସପ୍ତମ ଫେଲ, କଟକର ଗୋଟେ ଚା ଦୋକାନ କରିଛି ବାଦାମବାଡ଼ି ବସ୍ଷ୍ଟାଣ୍ଡ ପାଖରେ, ମାସକୁ ପାଉଛି କମାଉଛି 65,000 ଟଙ୍କା। ମୁଁ ଯାଇଥିଲି ତା ଦୋକାନକୁ ଥରେ, ବସିତେ ଜାଗା ନାହିଁ, ଏଠି ପାଠର ମୂଲ୍ୟ କିଛି ନାହିଁ ଲୋ, ମୂର୍ଖ ହିଁ ଦିମାଗ ଖର୍ଚ୍ଚ କରି ଅଧିକା କମାଉଛି। ଏବେଠୁ ମୁଁ ସୁରାଟ କିମ୍ବା ବାଙ୍ଗାଲୋର ଗଲେ ସେଠି ସେଟ୍ ନେଇକି ଠିକ୍ ଆଉ 5 ବର୍ଷ ପରେ ଗାଁରେ ବିଲ୍ଡିଂ କରିବି, ବୁଝିଲୁ। ଆଉ ଯେଉଁମାନେ ସବୁ ପାଠ ପଢ଼ିକି ଚାକିରି କରି ବଡ଼ ବଡ଼ ଅଫିସର ହେଉଛନ୍ତି, ସେମାନେ କ'ଣ ପାଠର ମହତ୍ଵ ରଖୁନାହାନ୍ତି? ତାଙ୍କ କଥା ଥରେ ଦେଖ ଲ, ସେ ହଜାରର ଗୋଟିଏ ଲ ପେଚି ତ ମୁଣ୍ଡର ଭୂତ କିଏ ପୁରିଛି ଲ, ସେ ବଡ଼ ବଡ଼ ସହରର ପିଲା, ତାଙ୍କ ସହ କମ୍ପିଟିସନ୍ କରିବା ପାଇଁ ଆମ ମାଷ୍ଟରଙ୍କର ମୁଣ୍ଡରେ ବି ସେ ଭେଜା ନାହିଁ କି, ସିଏ ପାଠ ବି ଆମକୁ ପଢ଼େଇ ନାହାନ୍ତି। ସିଏ ଯେଉଁ ଟାଇପ୍ର ଇଂଲିଶ କହିବେ କିମ୍ବା ସିଏ ଯେଉଁ ଟାଇପ୍ର ଇଂଲିଶର କଥାବାର୍ତ୍ତା କରିବେ ବା ସିଏ ଯାହା କିଛି, ସିଏ ଯେତିକି ଡେଭଲପ୍, ଆମ ମାଷ୍ଟର ସେତିକି ଡେଭଲପ୍ ନା, ସିଏ ଆମକୁ ପାଠ ପଢ଼େଇବେ, ତା ଅପେକ୍ଷା କ'ଣ ଦରକାର? ଇଏ ପାଠେ ତ ଆମର ଇନକମ୍ ହେଉଛି ଭଲ, ସିଏ ହଜାରର ଗୋଟିଏଙ୍କୁ ଏକ୍ଜାମ୍ପଲ୍ ନେଇକିରି ମୁଁ ଯଦି ଏଇଖିଣା ପଇସା ପତ୍ର ମେଞ୍ଚେ ଢାଳିମି, ସେ ପଇସା ଥିଲେ ମୋର ଆଗକୁ ବହୁତ ଦରକାର ଅଛି। ହଉ ଛାଡ଼, ତୋ ସହିତ କଥା ହେଇକି ଲାଭ ନାହିଁ, ମୋ ମୁଣ୍ଡ ଘସ ହଲିଯିବ, ମୁଁ ଯାଉଛି ଘରକୁ, ଦେଖେ କ'ଣ ହେଉଛି। କାଲି ସକାଳେ ଆନ୍ଦୋଳନ ଗୋଟେ କରିବା ଜୋରଦାର ଭାବରେ, ଆଉ ସରକାରୀ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲକୁ ନେଇକିରି ଗୋଟେ ଆନ୍ଦୋଳନ ଜୋରଦାର କରାଯିବ, ହେଣିକି ଯାଉଛୁ। ଲୋ ଏତେ ଆନ୍ଦୋଳନ କରିବା ଅପେକ୍ଷା ସରକାର ପା କହିଲେ ଯାହାର ମାର୍କ କମିଛି ସିଏ ପରୀକ୍ଷା ଦେଉ ଆଉ ଥରେ, ତୁ ଦେଉନୁ ପରୀକ୍ଷା ଆଉ ଥରେ, ତୋର ତ ଏତେ ଟ୍ୟାଲେଣ୍ଟ ଏତେ କଥା, ଦେଉନୁ ମାହାଳିଆକୁ କେଉଁଠି ମିଳିଲା ସାଙ୍ଗେ ସାଙ୍ଗେ ପାଇକିରି ସେଠି ଆମକୁ କାହିଁକି ଅଧିକା ମିଳିଲାନି, ମାନେ କ'ଣ ରିଲିଫ୍ ଦିଆହେଉଛି ନା? ତୁ ବେକାରିଆ କଥା କହନା, ସବୁ ପରୀକ୍ଷା ଦେବେନି ପାଇ ଆମେ ପରୀକ୍ଷା ଦେମୁ, ଆମେ ପରୀକ୍ଷା ଦେମୁ କ'ଣ ନାହିଁ, ଆମେ କ'ଣ ପାଠ ପଢ଼ୁଛୁ? ସରକାର ଆମକୁ କହିଥିଲା କ'ଣ ପାଠ ପଢ଼ିବା ନାହିଁ? 3 ମାସ କାଳ ଆମେ ଯେଉଁ ବୁଲିନୁ, ପବ୍ଜି ଖେଳିଲୁ, ମୁଁ ଗୋଟେ ଟୁକା ସାଙ୍ଗରେ ପଳେଇଥିନି, ଆଉ ଏବେ ଆସିକି ମୁଁ ଦେଖିଲା ଆଉ ମୋର ମାର୍କ କମିଯାଇଛି, ଯାହା ସାଙ୍ଗରେ ପଳେଇଥିନି ସେ ପୁଣି ଖରାପ ହବ ନା? ତମେ ପାଠ ପଢ଼ିବ କି ନ ପଢ଼ିବ ସେଇଟା ସରକାର ବି କହିଦେବେ ତମକୁ, ଧନ୍ୟ। ତୁ ଯାହା ସାଙ୍ଗରେ ପଳେଇଥିଲୁ ତାକୁ କହିଲୁନି ସେ କଥା, ମୋର ଯଦି ମାର୍କ କମିଯାଏ ମୋତେ ଆଣିକି ଛାଡ଼ିଦେବନି ବୋଲି, ମାର୍କ କମିଗଲା ଦେଖ ତତେ ଆଣିକି ଛାଡ଼ିଦେଇ ପଳେଇଲା। ହଁ ମୁଁ ହେଉଛି ଯାହା ସାଙ୍ଗରେ ପଳେଇଥିଲି ତାକୁ ବି ଡାକିମି, କାଲି ଆମେ ଆନ୍ଦୋଳନ କରିମୁ, ସବୁ ମିଶିକି ଆନ୍ଦୋଳନ କରିମୁ, ଆମର ମାର୍କ ବଢ଼ାଅ, କିଏ ପରୀକ୍ଷା ପତ୍ର ଦେବ, ମୋ ଦୁଃଖ ଯାଉନି। ହଉ ଯା, ତ କ'ଣ କରିବା କଥା କରିବୁ ଯା। ନମସ୍କାର, ମୁଁ ଶଙ୍କରମ ଶରଣ, ଏ ଥିଲା ମେଟ୍ରିକ ପରୀକ୍ଷା ଉପରେ ଏକ ସ୍ୱତନ୍ତ୍ର ଉପସ୍ଥାପନା, ଏକ ବ୍ୟଙ୍ଗାତ୍ମକ ଏକ ନିଚ୍ଛକ ସତ୍ୟ ଘଟଣା ଉପରେ ଆଧାରିତ ଥିଲା ଆମର ଏଇ ଆଜି ପ୍ରୋଗ୍ରାମ। କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଯଥାଯୋଗ୍ୟ ମତ ଓ ମନ୍ତବ୍ୟ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନା ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ।